ଆଦିଶକ୍ତି ଦୁର୍ଗା। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁକର ମାଙ୍କ ପୂଜାରେ ନିମଗ୍ନ ସମସ୍ତ ବ୍ୟକ୍ତି ବିଶେଷ କଥା କୁହନ୍ତୁ ଓ ଆବାଳ ବୃଦ୍ଧ ବନିତା ମାଙ୍କ ପୂଜାରେ ଆଉ ଦାଣ୍ଡିଆ ନାଚ ନ ହେବ, ସେ ଗୋଟେ ଅନନ୍ୟ ପରମ୍ପରା ରହିଛି ଏ ଦାଣ୍ଡିଆ ନାଚର। ମୁଁ କ୍ୟାମେରା ପର୍ସନ୍ ଦିଲୀପ କହିବୁ ଦୃଶ୍ୟ ଦେଖିବା ପାଇଁ। ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଜଟଣୀ ଟାଉନ ହଲ୍ର ଦୃଶ୍ୟ। ମହାବୀର ସେବା ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଏହା କିଭଳି ଭାବେ ଲୋକମାନେ ମନୋରଞ୍ଜନ କରିବେ, କିଭଳି ଭାବେ ଯେଉଁ ଦୁର୍ଗା ମାଆଙ୍କ ପୂଜାରେ କିଭଳି ଭାବେ ଲୋକେ ମନୋରଞ୍ଜନର ଖୋରାକ ପାଇବେ, ସେଥିପାଇଁ ଯୁବକ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଆପଣ ତ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଛନ୍ତି, କାରଣ ଯେହେତୁ ଦଶହରାରେ ରାଜଧାନୀ ଭୁବନେଶ୍ୱର କାହିଁକି ଜଟଣୀରେ ମଧ୍ୟ ଦାଣ୍ଡିଆର ମଜା ନେଉଛନ୍ତି ଯୁବଗୋଷ୍ଠୀ କୁହନ୍ତୁ, ଅନେକ ମହିଳା କୁହନ୍ତୁ, ଅନେକ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଆଉ ଦାଣ୍ଡିଆର ବେଶ ମନୋଭରି ଉପଭୋଗ କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଆୟୋଜକଙ୍କଠୁ, କ'ଣ କହିବେ ଆପଣ ଆୟୋଜନ କରିଛନ୍ତି ଦାଣ୍ଡିଆ ଡ୍ୟାସ୍କୁ, କ'ଣ ଲକ୍ଷ୍ୟ ରହିଥିଲା ଆପଣ? ଆଚ୍ଛା, ଆଜି ହେଉଛି ଦଶହରାର ସପ୍ତମୀ। ମା ଆଜି କାଳରାତ୍ରି ରୂପରେ ସବୁ ମଣ୍ଡପରେ ମା ଆଜି ପୂଜା ପାଉଛନ୍ତି। ଏଇଟା ଆମର ଯେଉଁ ଦାଣ୍ଡିଆ ନବରାତ୍ରି ଫେଷ୍ଟିଭାଲ ପ୍ରତିବର୍ଷ କରାଯାଏ। ବିଗତ ସରକାର ଗାଇଡ଼ଲାଇନ ଅନୁସାରେ ବିଗତ 2 ବର୍ଷ ବନ୍ଦ ଥିଲା, ପୁନର୍ବାର ଏଇଥରକ ଆମେ ଆରମ୍ଭ କରୁଛୁ। ସବୁ ବର୍ଷ ଗ୍ରୁପ ଡାଇନାମିକ୍ ଏଇ ଦାଣ୍ଡିଆ ନବରାତ୍ରି ଫେଷ୍ଟିଭାଲଟାକୁ ଆରେଞ୍ଜ କରେ। ଯାହା ହେଉ, ଲୋକଙ୍କର ବହୁତ ସମର୍ଥନ ମିଳୁଛି, ଏହାକୁ ଦେଖିକି ଆମେ ବି ବହୁତ ଖୁସି, ଲୋକମାନେ ବି ଏଥିପ୍ରତି ବହୁତ ଆକର୍ଷଣ ବି ହେଉଛନ୍ତି। ଆୟୋଜନ ତ କହୁଥିଲେ ଆୟୋଜନ କରିବାର ତାଙ୍କ ଲକ୍ଷ୍ୟ ରହିଛି, ଜଣେ ମା ଅଛନ୍ତି ଭଉଣୀ, କ'ଣ କହିବେ ଦାଣ୍ଡିଆ ଡ୍ୟାନ୍ସ କରୁଛନ୍ତି, କେତେ ଏନ୍ଜୟ? ଆଇ ଆମ୍ ସୋ ହାପି, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବର୍ଷ ପରେ ଆଜି ପ୍ରଥମ କରି ଆସିଛି ଦାଣ୍ଡିଆ ପ୍ରୋଗ୍ରାମ। 2 ବର୍ଷ କୋଭିଡ଼ ସକାଶେ ବନ୍ଦ ହେଇଯାଇଥିଲା। ମୁଁ ଧନ୍ୟବାଦ ଦେବି ଆମ ଭାଇମାନଙ୍କୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆଉ ମୁଁ ତ ପ୍ରଥମ କରି ଦାୟିତ୍ୱରେ ଆସିଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମା ଦୁର୍ଗାଙ୍କର ଆଜି ହେଉଛି ପୀଠ ରହୁଛି, ଆଜି ହେଉଛି ଅଷ୍ଟମୀ, କାଲି ହେଉଛି ପେଣ୍ଡାଲ ଅଷ୍ଟମୀ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଇ ଆମ୍ ସୋ ହାପି, ଥ୍ୟାଙ୍କ ୟୁ ସୋ ମଚ୍। ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, ଯେହେତୁ ଏ ଦାଣ୍ଡିଆ ଡ୍ୟାସ୍କୁ ଏ ମହାବୀର ସେବା ସଂଘ ଆୟୋଜନ କରୁଛି। ଲୋକମାନେ କୁହନ୍ତୁ ବହୁତ ମନୋରଞ୍ଜନ କରୁଛନ୍ତି। ଆଉ ଦୃଶ୍ୟ ଏବେ ଦେଖୁଥିବେ, ଅନେକ ମହିଳା କଥା କୁହନ୍ତୁ, ଯୁବତୀମାନେ କିଭଳି ଭାବେ ମନୋରଞ୍ଜନ କରୁଛନ୍ତି ଆଉ ଏ ଦାଣ୍ଡିଆ ଡ୍ୟାନ୍ସକୁ ମନୋଭରି ଉପଭୋଗ କରୁଛନ୍ତି। ଅନେକ ଏଥିରେ ଯୁବଗୋଷ୍ଠୀ କୁହନ୍ତୁ ମହିଳାମାନେ ଏକତ୍ରିତ ହୋଇଛନ୍ତି ଆଉ ଦାଣ୍ଡିଆ ଡ୍ୟାନ୍ସ ମଧ୍ୟ ବି କରୁଛନ୍ତି। କ'ଣ କହିବେ ଦାଣ୍ଡିଆ ଡ୍ୟାନ୍ସ କେମିତି ଭଲ ଲାଗୁଛି? ବହୁତ ଭଲ ଲାଗୁଛି, ବହୁତ ଖୁସି। ଜଣେ ଝିଅ ବି କହିଲେ ତାଙ୍କର ମତ ରଖିଛନ୍ତି, ବହୁତ ଖୁସି ଅଛନ୍ତି। ଦାଣ୍ଡିଆ ଆୟୋଜନ ସବୁ ବର୍ଷ ହୋଇନଥାଏ, ଯାହା ହଉ ଦାଣ୍ଡିଆ ଡ୍ୟାନ୍ସ ଆୟୋଜନ ହୋଇଛି, ଲୋକମାନେ ଏ ଜଟଣୀରେ ମନୋରଞ୍ଜନ କରିଛନ୍ତି। ଜଣେ ଆଉ ଜଣଙ୍କ ପ୍ରତି କ'ଣ କ'ଣ କହିବେ ଦାଣ୍ଡିଆ ଡ୍ୟାନ୍ସ ଅଛି? ହଁ, ବହୁତ ଅଚ୍ଛା ଲାଗ ରହା ହୈ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ମନୋରଞ୍ଜନ କରୁଛନ୍ତି। ଆଉ ଦାଣ୍ଡିଆ ଡ୍ୟାନ୍ସ ପାଇଁ ଆହୁରି 2ରୁ 3 ଦିନ ଆୟୋଜକମାନଙ୍କ ପକ୍ଷରୁ ଏ ଦାଣ୍ଡିଆ ଡ୍ୟାନ୍ସକୁ ଆୟୋଜନ କରାଯିବ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ମୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।